बहुत दिन पर लाइक पिस तुम पाटे पड़ नथला तो से टाइम आज केते पड़ी बहुत खुशी लागुची घंटे घंटे खा से देखो आम पूरा कषा रेडी बर्तमान ये देखो लेग पीस अवस्था कौन है सबुरा सीझीगला आलू भी पूरा टपाटप हो सीझी ना सदे पर सदे पर आज माछ राई दियो राति सारा बस खा गोटे पीस। हेलो फ्रेंड्स बहुत दिन पर आज आम पुणी थे फिस्ट प्रोग्राम आरंभ हो जाए आप जानते बर्तमान पाग टे खराब माने मेघ पाग रोचे जमतीका चतुर्मासी भाया आउ आज आप तो जानते पाग एमतीका हेले आमर फास्ट प्रोग्राम हुए कौन कहीं चिकेन फिस्टटा हम आउ से आज आमर सेमतीका पाग हो आज आमर चिकेन फिस्ट अनुष्ठित होमर सब सरंजाम रेडी हो सारी आप देखिपे फोकस कर देखे दियो बर्तमान आम गैस आज काठ चुल्ला होनी आज आम स्वतंत्र गैस आम रोसे करिया ये बर्तमान कढ़ा अच्छी आम ये बर्तमान चिकेन भी रेडी आलू ता सहित ये रहा आपने पियाज देखिपे आपटे लुण आपटे एपटे ये रहा आमर हल्दी गुंड लंका गुंड ये रहा पानी ये दुटा तेजपत्र आमर चिकेन यूज हो चिकेन मसला ता संग को गरम मसला ये रहा तेल ये आमर चीनी यूज हम बर्तमान मिशन को स्टार्ट करिया वीडियो कुआडे जीवे ओके हेलो हाय नमस्कार फ्रेंड्स आपन देखुछन बीएलएम देसी ब्लॉग्स वीडियो संपूर्ण देखिए वीडियो आज बहुत मजा आसीओ आपन जदि प्रथम थर मो वीडियो देखुछन तले वीडियो को लाइक करिवे और चैनल को सब्सक्राइब करिवे तो चलंतु वीडियो रे आगो बढ़िया डेरी न करी फास्ट प्रथम तो लाइटर रा हमें बर्तमान शुभारंभ करिया गैस जळे की ओके गैस बर्तमान ऑन है छी बर्तमान जड़े भाई गैस जड़ी जा रे गैस लगी जाइए एपटे चूल्हा आम टे फल्ट रोचे जहाँकि जड़लानी बर्तमान यहाँ रेडी हो जाइए बर्तमान आम बसे कड़ा ओके बर्तमान मिशन स्टार्ट करिए आपने वीडियो जमा कुआडे जानतुनी वीडियो शेष जाए देखिए आप तो जानते पूरा चिकेन आज लेग पीस हो मो सहित अच्छी सब थर परी देखो आपन जी कैमेरा धरती ओके कौन कह बहुत दिन पर चिकेन लेग पीस हो बहुत आज मेघ पाग आज बहुत खाଇବା इच्छा है आज समस्त माने मटन खाई आम घरे किंतु आम चिकेन खाया बहुत इच्छा था आज चिकेन हो बर्तमान कढ़ा भी गरम हो सारा हाँ सी भी देखिपे मुहर पूरा केते खुशी अच्छे आज आज पूरा चिकेन लेग पीस दबे की टणा हम आ भी फुल रेडी बर्तमान डेरी करानी कढ़ा भी पूरा बर्तमान गरम हो गलानी चलन ताले स्टार्ट करवा ओके सिम सिम तेल पड़ जा केते पकाय तेल से बस तेल आम बेसी यूज करिया मीडियम रे यूज करिया नेक्स्ट कौन पड़ियो तेजपत्र चीनी चीनी पकाय तेजपत्र पकाय भाई आम प्रोफेशनल रोसिया नुह आम स्टाइल रोसे करिया आपण मैंने देसी चैनल माने पूरा देसी स्टाइल पूरा रफ आम चिकेन टाक रोसे करिया शिखी था आपण मैंने कम आसे देसी चैनल बर्तमान चीनी अल्प टे पकाया बेसी नुह मीठा हो चीनीटा कहीं पकानी मुझे जानी समस्त पकाउछन आम पकई दौचु ना चिंता पना कलर हम ना सुनते पाइथि मुझे सुनते पाइथि किंतु आज पकई देखिए आम निजे आम ए विशेष किसी यूज करिया एक हूँ रुचि मसलार रुचि कंपानी चिकेन मसला आमर यहाँ भारत मसलार गरम मसला यूज करिया आम टोटाल किसी भी अन्य कौन मसला यूज करनु सहित आपण मैंने गोटे कथा लक्ष्य करते सब तो देखेलु कि मसला कहीं मसलाटा मिसिंग अच्छी जहाँकि अदा रसुण पेस्ट आउ अन्य किसी भी मसला यूज कराऊनी एतिक आम प्रिपेरेसन करिया चिकेन लेग पीस आप तो जापारे थंबनेल देखिकी आज विषयटा कौन बाहर को बर्तमान तो बाहर सीजन चलती
ବର୍ତ୍ତମାନ ବାର ସିଜିନ୍ ଚାଲିଛି। ଆପଣମାନେ ଯଦି ରୋଷେଇଆ ଦରକାର, ପୂଜାରୀ ଦରକାର, ଆପଣ କଣ୍ଟାକ୍ଟ କରିବେ। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ଫ୍ରି ଅଫ୍ କଷ୍ଟ। ଆପଣମାନେ କିଛି ତା ପ୍ରତିବଦଳରେ କିଛି ପଇସା ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆମେ ଦେଖାଯିବ। ହଁ ଫ୍ରି ଅଫ୍ କଷ୍ଟରେ ରୋଷେଇ କରିବୁ। ଆଉ ଯଦି ଭଲ ଲାଗିଲା ପଇସା ନେବୁ, ନହେଲେ ନାହିଁ। ନା କ'ଣ କହୁଛୁ? ହଁ ଶୁଣିଲେ ତ, ନିଜେ ବର୍ତ୍ତମାନ ଅର୍ଡ଼ର ଦେବେ। ଭିଡ଼ିଓଟା ଦେଖୁ ଦେଖୁ ଅର୍ଡ଼ର ଯେମିତି 5-6ଟା ଆସିଥିବ। ଓକେ, ମୁଁ ବର୍ତ୍ତମାନ ଗୋଟେ କଥା ଶୁଣିବାକୁ ପାଇଲି, ମୁଁ କ'ଣ ଆଜି କ'ଣ ବେଶୀ ଘୋରା ଦେଖାଉଛି? ସତରେ ଘୋରା ଦେଖାଉଛି? ଯଦି ଘୋରା ଦେଖାଉଛି ତାହେଲେ କମେଣ୍ଟ କରିକି କହିବ। କମେଣ୍ଟ କରିକି କହିବ ସତରେ ଘୋରା ଦେଖାଉଛି କ'ଣ। ଆଉ ଆପଣମାନେ ସେଥିପାଇଁ ଗୋଟେ କଥା କହୁଛି, ଭିଡ଼ିଓ ଏଇ ଚ୍ୟାନେଲ୍ର ରେଗୁଲାର ଆସିପାରୁନି, କାରଣ ଟିକେ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ରେଗୁଲାର ଆସିପାରୁନି। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଯେମିତି ଡେଲି ଅପଲୋଡ଼ ହେବ ଏଇ ଚ୍ୟାନେଲ୍ର। ଆପଣଙ୍କର କେବଳ ଆପଣମାନଙ୍କର ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ତାହେଲେ ଚ୍ୟାନେଲ୍ଟା ଧୀରେ ଧୀରେ ଗ୍ରୋ କରିବ। ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି। ଚେଷ୍ଟା ଟ୍ରାଏ କରୁଛି କି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ହେଲା ଭାଇ ସାହେବ, ଲାଗିଗଲା ପାଣି ଟିକେ ପକେଇଲା। ଯାହା କରୁଛି କର, ଲଗାଲଗି କର, କାରଣ ଚିକେନ୍ ଲେଗ୍ ପିସ୍ଟା ହେବ ନା। ଦେଖନ୍ତୁ ଆମର ବାସ୍ନା ହେଲାଣି, ପୁରା ମସଲା ହେଇଗଲାଣି ଆମର। ମସଲା ପୁରା ରେଡ଼ି ହେଇଗଲାଣି, ବାସ୍ନା ହେଉଛି ପୁରା। ଦେଖନ୍ତୁ, ଆହା, ସେ ଯେତେ ଯାହା କଲେ ବି ଆମର ଗ୍ୟାସ୍ ଆଉ କାଠ ଚୁଲି ଭିତରେ ଫରକ ରହୁଛି। ତାପରେ ତଥାପି ୟାର ବି ବାସ୍ନା ମାନେ ମହକ। ଆପଣମାନଙ୍କୁ ବାସ୍ନା ହେଉଛି ତ? ହେଉଛି କି ନାହିଁ? କହିବେ ବାସ୍ନା ହେଉଛି ଯଦି କହିବେ। କମେଣ୍ଟ କରିକି କହିବେ। ଆମର ତ ପୁରା ମହକୁଛି ଆଉ। ତା ନା ଆଜି ଆମର ଉଡ଼ିବ, ଜାଣି ତ। ଏକର ବହୁତ ଦିନ ହେଲା ଆମର ଫିଷ୍ଟଟା ହେଇନି, ଆଉ ତାପରେ ବି ଭିଡ଼ିଓଟେ ବି ହେଇନି। ଆଜି ଯେହେତୁ ହେଉଛି, ତାପରେ ପାଗ ବି ପୁରା ମସ୍ତ ବାଲା ଅଛି। ପୁରା ମାନେ ଆଜି ଜବରଦସ୍ତ ହେବ। ଚିକେନ୍ ତା ସହିତ ଚିକେନ୍ ଲେଗ୍ ପିସ୍ ବି ହେଇଛି। ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ଯେଉଁ ଚିକେନ୍ ଲେଗ୍ ପିସ୍ ହେଇଥିଲା, ସେ ଭିଡ଼ିଓଟା ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିବେ। ସେ ଭିଡ଼ିଓଟା ଆପଣମାନେ ବହୁତ ସାରା ଭଲ ପାଇବେ, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ଡେରି କରିବାନି, ଆଉ ଚିକେନ୍ ବର୍ତ୍ତମାନ ମାଂସକୁ ପକାଇଦେବା। ମାଂସ ପୁରା ରେଡ଼ି। ଓକେ, ବର୍ତ୍ତମାନ ମାଂସକୁ ପକାଇଦେବା। ଓକେ, ବର୍ତ୍ତମାନ ମାଂସ ପଡ଼ି ସାରିଛି। ତାକୁ ଟିକେ ଭଲ ଭାବେ ମିକ୍ସିଂ କରିଦେବା, ନା କ'ଣ କହୁଛନ୍ତି? ଭାଙ୍ଗିଦେବା ଆଉ। ଆମ ଭାଇ ଦେଶୀ ଚ୍ୟାନେଲ୍, ଯେହେତୁ ଦେଶୀ ଭାଷା ୟୁଜ୍ କରୁଛୁ ଆମେ। ଆମ ଏଇଟାକୁ କୁହାଯାଏ ଡାଙ୍ଗ ମାରିଆ। ଆପଣମାନେ କ'ଣ କୁହନ୍ତି? ଖଡ଼ିକା। କିଏ କ'ଣ କୁହନ୍ତି, କେଉଁ ଏରିଆରେ କ'ଣ କୁହନ୍ତି, କମେଣ୍ଟ କରିକି କହିବେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ଆମ ଭିଡ଼ିଓ, କମେଣ୍ଟ କରିକି କହିବେ। ଆମେ ଟିକେ ଜାଣୁ ଆମ ଭିଡ଼ିଓ କେଉଁଠି ପହଞ୍ଚୁଛି। ଓକେ, ଆକୁ ଭଲ ଭାବେ ଦେଖୁଛୁ ନା ମସଲା ପୁରା କ'ଣ ହେଇଛି। ପୁରା ଏତିକି ମାଂସ ଅଛି ଆମର 1 କେଜି। 1 କେଜି ମସଲାରେ ପୁରା ସ୍ପାଇସି ହେବା ଦରକାର। ଆମକୁ ସ୍ପେଶାଲି ସ୍ପାଇସି ଭଲ ଲାଗେ, ବୁଝିପାରିଲେ ନା? ତାକୁ ଭଲ ଭାବେ ଦେଇଦେଇକି ବାକି ରହିଲା ଆମର ଲୁଣଟା ପଡ଼ିନି। ଲୁଣଟା ପକାଇଦେବା, ତାପରେ ଆକୁ ଢାଙ୍କିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେହେତୁ ଆମର ମସଲାରେ ବି ପଡ଼ିନି, ଟିକେ ଅଧିକା ଲୁଣ ଖାଇବ। ତାପରେ ଦେଖିବା ପଛରେ। ଆକୁ ବର୍ତ୍ତମାନ ଢାଙ୍କି ଦେଇକି ମିଡ଼ିୟମ୍ ଫ୍ଲେମ୍ର ଜାଳ ଦେବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ସିଧା ଆପଣମାନେ ଦେଖା ହେବ ଆମର କଷା ଓହ୍ଲିଲା ପରେ ଡାଇରେକ୍ଟ ଲେଗ୍ ପିସ୍ ସାଙ୍ଗର। ସେତେ ପର୍ଯ୍ୟନ୍ତ ଟିକେ ଆପଣମାନେ ୱେଟ୍ କରନ୍ତୁ। ଆମେ ବର୍ତ୍ତମାନ ଏକୁ ଢାଙ୍କିକି ରଖିଦେବା, ମାଲଟାକୁ ପୁରା ଢାଙ୍କିକି ରଖିଦେବା। ଆଉ ଦେଖନ୍ତୁ ଆମର ପୁରା କଷା ରେଡ଼ି। ବର୍ତ୍ତମାନ ଇଏ ଦେଖନ୍ତୁ ଲେଗ୍ ପିସ୍ର ଅବସ୍ଥା କ'ଣ ହେଇଗଲାଣି। ସବୁଗୁଡ଼ା ସିଝିଗଲାଣି, ଆଳୁ ବି ପୁରା ଟପାଟପ ହେଇଗଲାଣି। ବର୍ତ୍ତମାନ ଏଠି ଦେଖନ୍ତୁ ଟେଷ୍ଟ ପାଇଁ ଲୁଣ ଫୁଣ ହେଇଛି କି ନାହିଁ ଦେଖିବା ପାଇଁ ଟିକେ ଖାଲି ଅନୁନା ଅଛି ଆଉ। ଟେଷ୍ଟ କରିକି ଦେଖିବା। ତାପରେ କଷା ଖୋଲିବା, ତାପରେ ତ ଦବେଇବା ଲେଗ୍ ପିସ୍ ସାଙ୍ଗର, ନା କ'ଣ କହୁଛନ୍ତି? ଓକେ, ଟେଷ୍ଟ କରି ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର କଷା ବାହାରି ଆସିଛି। ଦେଖିପାରୁଥିବେ ପୁରା ଗରମ କେମିତି ବାଷ୍ପ ବାହାରୁଛି। ଆଉ ଏଇଠି ହେଉଛି ଝୋଳ ମାଂସ ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଇ ଦେଖନ୍ତୁ ପୁରା କଲରଫୁଲ୍ ହେଇଛି। ବର୍ତ୍ତମାନ ଲେଗ୍ ପିସ୍ ଟେଷ୍ଟ କରି କହିବା କେମିତି ହେଇଛି। ପୁରା ଗରମ ୟେସ୍ ଚିକେନ୍ ଲେଗ୍ ପିସ୍। ଚିକେନ୍ ଲେଗ୍ ପିସ୍ ପୁରା ଧୂଆଁ ତ ଉଡ଼ୁଛି ଆଉ। ବହୁତ ଟେଷ୍ଟି ହେଇଛି। ଦେଖିପାରୁଥିବେ ତା ସାଇଜ୍ଟା କେମିତି, ଚିକେନ୍ ଲେଗ୍ ପିସ୍ ସାଇଜ୍ଟା। ଓକେ, ବର୍ତ୍ତମାନ ମୁଁ ଟେଷ୍ଟ କରିବା। ପୁରା ଧୂଆଁ ତ ଉଡ଼ୁଛି ମାଲ। ସାଇଜ୍ଟା ମାନେ ଗୋଟେ ହେଇଯିବ ବୋଧେ 300 ଗ୍ରାମ। ପୁରା ଭିତରୁ ସିଝିଯାଇଛି।
ସିଝି ଯାଇଛି ନା ସରି ପାରିବିନି ତାକୁ ସରି ପାରିବିନି ଆଜି ମାଛରେ ହେଇଯିବ। ରାତି ସାରା ବସିକି ଖା ଗୋଟେ ପିସ୍। ତା ସହିତ ଟିକେ ପିଆଜ ନ ଖାଇଲେ ହବ ନା। ଅନ୍ୟ ମାଂସ ଟିକେ ତା ଝୋଳଟା କଲର୍ କେମିତି ଆସୁଛି ଦେଖନ୍ତୁ। ପୁରା ମାଂସ ମାନେ ପୁରା ମସଲା ସହିତ ପୁରା ମ୍ୟାରିନେଟ୍ ହେଇଯାଇଛି। ସରିବନି ସେ ଗୋଟେ ପିସ୍। ମୁଁ ଖାଇବା ବ୍ୟସ୍ତ ଅଛି। ଲେగ్ ପିସ୍କୁ ଧରିଆ। ବହୁତ ଦିନ ପରେ ଲେగ్ ପିସ୍ଟା କେତେ ଦିନ ପରେ ଲେଗ୍ ପିସ୍ଟା ମୋ ପାଟିରେ ପଡ଼ିନଥିଲା ତ ସେଇଠି ଆଜି କେତେ ପଡ଼ିଛି ବହୁତ ଖୁସି ଲାଗୁଛି। ଘଣ୍ଟେ ଘଣ୍ଟେ ଖା ସେଥିପାଇଁ। ଟିକେ ଝୋଳ ଟିକେ ଗୁଡ଼ା ଦରକାର। ୱାଓ ପିଆଜ। ଭିଡ଼ିଓଟା କେମିତି ଲାଗିଲା କमेଣ୍ଟ କରିବେ ଆଉ ଲାଇକ୍ କରିଦେ। ଭାତ ସହିତ ଖାଇବା ଆଉ ଭିଡ଼ିଓଟି ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ ଲଭ୍ ୟୁ ଅଲ୍। ସବସ୍କ୍ରାଇବ୍ କରିକି ଯିବେ ହେଲା।